ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ, ଆପଣଙ୍କୁ ସ୍ୱାଗତ ଏକେ ଟିଭି ଚ୍ୟାନେଲରେ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ମାତ୍ର 5 ମିନିଟରେ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ନଜର ପକାଇବା ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଳୁ ଗଦିରେ ଆଳୁ ସଙ୍କଟ, ପୁଣି ବଢ଼ିପାରେ ଆଳୁ ଦର। ଭୁବନେଶ୍ୱର ହାଇଗଣିଆ ଗଦିରେ ନାହିଁ ପର୍ଯ୍ୟାପ୍ତ ପରିମାଣରେ ଆଳୁ। କଟକ ଛତ୍ରବଜାରକୁ ବି ଆସୁନି ଯଥେଷ୍ଟ ପରିମାଣର ଟ୍ରକ୍। ଫଳରେ ରାଜ୍ୟରେ ପୁଣି ଥରେ ଆଳୁ ସଙ୍କଟ ଦେଖାଯିବାର ଆଶଙ୍କା ଦେଖାଦେଇଛି। ପଶ୍ଚିମବଙ୍ଗରୁ ରାଜ୍ୟକୁ ଆଳୁ ଆମଦାନୀ ବନ୍ଦ ହେବା ପରେ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ରାଜ୍ୟକୁ ଆଳୁ ଆସିବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଚାଷ ଓ ଚାଷୀ ହେଉଛନ୍ତି ଦେଶର ଆର୍ଥିକ ମେରୁଦଣ୍ଡ। ବର୍ତ୍ତମାନ ଯେଉଁ ଚାଷୀମାନେ ପ୍ରତି ଏକର ଜମିରେ ମାଇକ୍ରୋ ଜଳସେଚନ ସହିତ ଡ୍ରପ୍ ଜଳସେଚନ ବ୍ୟବହାର କରିବାକୁ ଇଚ୍ଛା, ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଚାଷୀଙ୍କ ସବସିଡିରେ ୱାଟର ପମ୍ପ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦିଆଯିବ। 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ କେନ୍ଦ୍ର ସରକାର ଉପସ୍ଥାପନ କରିଥିବା ବେଳେ ଏହି ବଜେଟ୍ରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବର୍ତ୍ତମାନ ଚାଷୀଙ୍କୁ ଆଉ ଅଧିକ 2000 ଟଙ୍କା ମିଳିବ। ଏହି ଯୋଜନାର ପରିମାଣ ବାର୍ଷିକ 8000 ଟଙ୍କାକୁ ବୃଦ୍ଧି କରାଯାଇଛି। ବାଂଲାଦେଶ ବିଶୃଙ୍ଖଳା ପରିସ୍ଥିତିକୁ ଆସିବା ପରେ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ପୁଅ ତଥା ପୂର୍ବତନ ସରକାରୀ ପରାମର୍ଶଦାତା ସାଜିବ ୱାଜେଦ ଜୟ ଇଣ୍ଡିଆ ଟୁଡେକୁ ନିଜର ବୟାନ ଦେଇଛନ୍ତି। ସେ ଇଣ୍ଡିଆ ଟୁଡେ ଟିଭିକୁ କହିଛନ୍ତି ଯେ ବାଂଲାଦେଶ ପାଇଁ କାମ କରି ପ୍ରଧାନମନ୍ତ୍ରୀ ଥକି ପଡ଼ିଥିଲେ। ଇଣ୍ଡିଆ ଟୁଡେ ନ୍ୟୁଜ୍ ନିର୍ଦ୍ଦେଶକ ରାହୁଲ କାନୁଆଙ୍କ ସହ ଟେଲିଫୋନରେ କଥାବାର୍ତ୍ତା କରି ଜୟ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ କିଛି ଭୁଲ କରିନାହାନ୍ତି ଏବଂ ସେ ନିରାଶ ହୋଇ ଏପରି ନିଷ୍ପତ୍ତି ନେଇଛନ୍ତି। ନବରଙ୍ଗପୁର ବିଧାୟକ ଜନଶୁଣାଣି କାର୍ଯ୍ୟକ୍ରମରେ ସିଡିପିଓ ସବିତା ରାଣୀ ବ୍ରହ୍ମାଙ୍କ ଉପରେ ବର୍ଷିଲେ ବିଧାୟକ ଗୌରୀଶଙ୍କର ମାଝୀ। ଏସ୍ଏଚ୍ଜି ଗ୍ରୁପର ପୋଷାକ ବଣ୍ଟନ ବାବଦକୁ 10,000 ଟଙ୍କା ଲାଞ୍ଚ ମାଗିଥିବା ନେଇ ଖବର ମିଳିବା ପରେ ବିଧାୟକ ଗୌରୀଶଙ୍କର ମାଝୀ ତାଙ୍କ ଉପରେ ବର୍ଷିଥିବା ସୂଚନା ରହିଛି। ଖବର ମୁତାବକ, ଆଜି ନବରଙ୍ଗପୁର ବ୍ଲକ ସମ୍ମିଳନୀ ଗୃହରେ ନବରଙ୍ଗପୁର ବ୍ଲକବାସୀଙ୍କ ପାଇଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରଖିଥିଲେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ। ସୋମବାର ପରି ମଙ୍ଗଳବାର ମଧ୍ୟ ଷ୍ଟକ୍ ବଜାରରେ ହ୍ରାସ ପରିଲକ୍ଷିତ ହୋଇଛି। ସେନ୍ସେକ୍ସ 164 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି 63 ପଏଣ୍ଟ ହ୍ରାସ ସହ ବନ୍ଦ ହୋଇ ବିଶ୍ୱ ବଜାରର ପ୍ରଭାବ, ମଧ୍ୟପୂର୍ବରେ ପୁଣି ଯୁଦ୍ଧ ଆଶଙ୍କା ଓ ବାଂଲାଦେଶ ସଙ୍କଟ ମଧ୍ୟରେ ଷ୍ଟକ୍ ବଜାରରେ ଏହି ହ୍ରାସ ପରିଲକ୍ଷିତ ହୋଇଛି। ତେବେ ସୋମବାର ଯେପରି ବଡ଼ ଧରଣର ହ୍ରାସ ଦେଖାଯାଇଥିଲା, ମଙ୍ଗଳବାର ସେହିପରି ହୋଇନଥିଲା ଓ ସ୍ଥିତିରେ କିଛି ଉନ୍ନତି ଆସିଥିଲା। ରାଜ୍ୟର 75,000 କିଲୋମିଟର ରାସ୍ତାକୁ ବିଶ୍ୱସ୍ତରୀୟ ରାସ୍ତାରେ ପରିଣତ କରିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଆଲୋଚନା ହୋଇଛି। ଆଗାମୀ 5 ବର୍ଷ ମଧ୍ୟରେ ଏହି ରୂପାନ୍ତରଣ କାର୍ଯ୍ୟ ସମ୍ପାଦନ କରିବାକୁ ନିଷ୍ପତ୍ତି ନିଆଯାଇଛି। ୟୁନେସ୍କୋ କଳିଙ୍ଗ ପୁରସ୍କାରରେ ଲାଗିପାରେ ରୋକ୍। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ଅଧିକ ଲୋକପ୍ରିୟ କରାଇଥିବା ବ୍ୟକ୍ତିଙ୍କୁ ସମ୍ମାନ ଦେବା ପାଇଁ ଆରମ୍ଭ ହୋଇଥିଲା ୟୁନେସ୍କୋ କଳିଙ୍ଗ ପୁରସ୍କାର। ଏହାର ମଙ୍ଗ ଧରିଥିଲେ ବିଜୁ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ସହଯୋଗର ହାତ ବଢ଼ାଇଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କିନ୍ତୁ ଏଣିକି ଆଉ ଆର୍ଥିକ ସହଯୋଗ କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା 14 ତାରିଖରୁ 10 ଦଫା ଦାବିରେ ରାଜ୍ୟର ସମସ୍ତ ନର୍ସିଂ ଅଫିସର 7 ଦିନ କଳାପଟି ପରିଧାନ କରିବେ। 21ରୁ ରୋଗୀ ସେବାରେ ବାଧା ନ ଦେଇ ଆନ୍ଦୋଳନ କରାଯିବ। ଏହାପରେ ରାଜ୍ୟ ସରକାର ଦାବି ପୂରଣ ଦିଗରେ ପଦକ୍ଷେପ ନ ନେଲେ 27ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଚେତାବନୀ ଦେଇଛନ୍ତି। କେରଳର ୱାୟନାଡ ଭୂସ୍ଖଳନ ସ୍ଥଳରେ ଅନେକ ଲୋକ ପୋତି ହୋଇ ରହିଥିବା ସନ୍ଦେହ କରାଯାଉଥିବା ବେଳେ ସେମାନଙ୍କୁ ବାହାର କରିବା ପାଇଁ ଯାଇଥିବା ଓଡ଼ିଶା ପୁଲିସର ସ୍ୱତନ୍ତ୍ର ପ୍ରଶିକ୍ଷିତ ସନ୍ଧାନୀ କୁକୁର ଷ୍ଟର୍ମ ଏବେ ବେଶ୍ ଚର୍ଚ୍ଚାରେ। ସୋମବାର ୱାୟନାଡୁ ଭୂସ୍ଖଳନ ସ୍ଥଳରେ ପହଞ୍ଚିଛି ଷ୍ଟର୍ମ ଡଗ୍। ସେଠାରେ ପୂର୍ବରୁ ଉପସ୍ଥିତ ଅନ୍ୟ ସରକାରୀ ଏଜେନ୍ସି ସହିତ ମିଶି ଷ୍ଟର୍ମ ତାର ଅପରେସନ ଆରମ୍ଭ କରିଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛନ୍ତି।